ଗୋଟିଏ ଦିନକର କଥା। ସକାଳୁ ସବୁ ବତକମାନେ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲ ଆଡ଼େ ପ୍ରସ୍ଥାନ କଲେ। ତାଙ୍କ ମଧ୍ୟରେ ଗୋଟିଏ ବୁଢ଼ା, ଗୋଟିଏ ଯୁବକ, ଦୁଇଟି ଛୋଟ ଛୋଟ ପିଲା ମଧ୍ୟ ସାଙ୍ଗରେ ନେଇକି ଖାଦ୍ୟ ସଂଗ୍ରହ ପାଇଁ ଯାଉଥିଲେ। ହଠାତ୍ ଯାଉ ଯାଉ ବାଟରେ ଜଙ୍ଗଲ ପଡ଼ିଲା, ଘଞ୍ଚ ଜଙ୍ଗଲ, ବିରଳ ବିରଳ ଗଛ, ବଡ଼ ବଡ଼ ଗଛ। ତାହା ମଧ୍ୟରେ ଗୋଟିଏ ଗପ ଦେଖିଲା, କୌଣସି ମାଟି ଉପରେ କୌଣସି ଖାଦ୍ୟ ପଡ଼ିଛି। ସେମାନେ ହେଲେ ଖାଦ୍ୟ ସଂଗ୍ରହ କରି ଯିବେ। ଏହା ଶୁଣି ବୃଦ୍ଧ ଲୋକଟି କହିଲା, ଭାଇମାନେ ତୁମେ ତଳକୁ ଯାଅ ନାହିଁ, ଏହା କୌଣସି ଶିକାରୀର ଷଡ଼ଯନ୍ତ୍ର ହୋଇପାରିଥାଏ। ଏଣୁ ମୁଁ କହୁଛି ଯେ ଆସ ଆମେ ଏଠାରେ ନାହିଁ ଅନ୍ୟ କୌଣସି ଜାଗାରେ ଖାଦ୍ୟ ସଂଗ୍ରହ କରିବା। ଏହା ଶୁଣି ଯୁବକମାନେ ହସିଲେ, କହିଲେ ତମେ ତ ବୃଦ୍ଧ ହୋଇଗଲଣି, ତମେ କ'ଣ ଜାଣିଛ? ଏହା ଖାଦ୍ୟ ସଂଗ୍ରହ କରିବାର ସୁବିଧା ଅଛି, ତ ଏଇଠୁ ଆମେ ଖାଦ୍ୟ ସଂଗ୍ରହ କରିବା। ଏହାପରେ ବୃଦ୍ଧ ଲୋକକୁ ଛାଡ଼ି ସେମାନେ 4 ଜଣ ତଳକୁ ଚାଲିଗଲେ। ହଠାତ୍ ଖାଦ୍ୟ ସଂଗ୍ରହ କରୁ କରୁ ଶିକାର ଜାଲ ଆସି ତାଙ୍କ ଉପରେ ପଡ଼ିଲା। ସେମାନେ ଜାଲରେ ଫସିଗଲେ। ଏହା ଦେଖି ବୃଦ୍ଧ ସେଠାରୁ ଚାଲିଗଲା, ଆଉ ତାଙ୍କ ପଡ଼ୋଶୀମାନଙ୍କୁ ଯାଇକି ଖବର ଦେଲା।